ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ତଥା ଅନ୍ୟ ସହରଗୁଡ଼ିକରେ ବୁଧବାର ତୁଳନାରେ ପେଟ୍ରୋଲ ଡିଜେଲ ଦର କମ୍ ହୋଇଛି। ବୁଧବାର ଦିନ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହା ପୂର୍ବରୁ କ୍ରମାଗତ ଭାବେ 6 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦରରେ ହ୍ରାସ ପରିଲକ୍ଷିତ ହୋଇଥିଲା। ଆଜି ଗ୍ରାହକମାନଙ୍କୁ ପେଟ୍ରୋଲ ଡିଜେଲ ଦର ପାଇଁ ବୁଧବାର ତୁଳନାରେ କମ୍ ଦେବାକୁ ପଡ଼ିବ। ନମ୍ବର ଟୁ, କୃଷି ଋଣ ଦେବା ପାଇଁ ରାଜି ନୁହନ୍ତି ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ମୋଟ ଋଣର 18% କୃଷି କ୍ଷେତ୍ରରେ ଦିଆଯିବା କଥା, ମାତ୍ର ବ୍ୟାଙ୍କ ଗୁଡ଼ିକ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି। ତାମିଲନାଡ଼ୁ, ପଶ୍ଚିମବଙ୍ଗ, କେରଳ, ଆନ୍ଧ୍ରପ୍ରଦେଶ ପରି ରାଜ୍ୟ ତୁଳନାରେ ଓଡ଼ିଶାର ବ୍ୟବସାୟିକ ବ୍ୟାଙ୍କ ଗୁଡ଼ିକ କୃଷି ଋଣର ଭାର ବହୁତ କମ୍। ବ୍ୟାଙ୍କ ଗୁଡ଼ିକ କୃଷି ଋଣ ପ୍ରଦାନରେ କୁନ୍ଥକନ୍ଥୁ ହେଉଥିବାରୁ ଆଜି ଏମିତି ଅସନ୍ତୋଷ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ବି ବ୍ୟାଙ୍କ ଗୁଡ଼ିକ ସହଯୋଗ ନକଲେ କିଛି ସୁଫଳ ମିଳିବ ନାହିଁ ବୋଲି ମନ୍ତ୍ରୀ ଜଣାଇ ଦେଇଛନ୍ତି। ନମ୍ବର ଥ୍ରୀ, କଟକ ହେବ 6 ଲାଇନ୍ ବିଶିଷ୍ଟ ରିଙ୍ଗ ରୋଡ଼। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଯାଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କେତେକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଟକର ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ କଟକର SCB ମେଡିକାଲ ବିଶ୍ୱସ୍ତରୀୟ ହେବ। ଏହାର ଆରମ୍ଭ ମାର୍ଚ୍ଚରୁ ଆରମ୍ଭ ହେବ। ଏନେଇ ଲୋକଙ୍କ ମତ ସଂଗ୍ରହ କରାଯିବ ବୋଲି କହିଥିଲେ। କଟକର ରିଙ୍ଗ ରୋଡ଼ 6 ଲେନ୍ ବିଶିଷ୍ଟ ହେବ ବୋଲି ଘୋଷଣା କରିଥିଲେ। SCB ମେଡିକାଲର ଦ୍ୱିତୀୟ କ୍ୟାମ୍ପସ୍ ନେଇ ଆଲୋଚନା ହୋଇଛି ବୋଲି ବି ସୂଚନା ଦେଇଥିଲେ। ନମ୍ବର ଫୋର୍, ଆଜିଠାରୁ ପୁଣି ଲେଉଟିବ ଥଣ୍ଡା। ଆଜି ତୁଳନାରେ ରାତିର ସର୍ବନିମ୍ନ ତାପମାତ୍ରା 2-4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ସ୍ଥାନେ ସ୍ଥାନେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ନମ୍ବର ଫାଇଭ, କୃଷି ପାଇଁ 5 ବର୍ଷରେ ତିଆରି ହେବ 1 ଲକ୍ଷ ବୋରୱେଲ୍। କୃଷି ଓଡ଼ିଶାର ତୃତୀୟ ଦିବସ ସନ୍ଧ୍ୟାରେ ପଞ୍ଚାୟତିରାଜ ରାଜପ୍ରତିନିଧି ଦିବସ ପାଳିତ ହୋଇଥିଲା। ଏଥିରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରତି ବ୍ଲକରେ କୃଷି ପାଇଁ ସ୍ୱତନ୍ତ୍ର ବୈଠକ ହେବ ଏବଂ ଏହି ବୈଠକରେ କୃଷି ସହ ଜଡ଼ିତ ଅଧିକାରୀମାନେ ସାମିଲ ହୋଇ କୃଷି କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଉଛି ତାହା ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇ କହିଲେ, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଜଳସେଚନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଚାଷ ଜମିକୁ ସବୁ ସମୟରେ ପାଣି ଯୋଗାଇବା ପାଇଁ ବଡ଼ ଡ୍ୟାମ୍ ନିର୍ମାଣ, ବୋରୱେଲ୍ ଖନନ ଉପରେ ସରକାରୀ ଗୁରୁତ୍ୱ ଦେଉଛନ୍ତି। ଗତ 5 ବର୍ଷ ଭିତରେ 70,000 ବୋରୱେଲ୍ ନିର୍ମାଣ ହୋଇଛି। ଆସନ୍ତା 5 ବର୍ଷ ଭିତରେ ଆହୁରି 1 ଲକ୍ଷ ବୋରୱେଲ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଥିଲେ। ନମ୍ବର ସିକ୍ସ, ରାଜ୍ୟରେ ବଢ଼ି ଚାଲିଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ HIV ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପି ଯାଇଛି। 2019-20 ମସିହାରେ 2467 ନୂତନ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 996 ଜଣ ହେଉଛନ୍ତି ଯୁବବର୍ଗର। 2030 ମସିହା ସୁଦ୍ଧା ଦେଶରୁ HIV ଏଡ୍ସ ମୁକ୍ତ ଲକ୍ଷ୍ୟ ରହିଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିବା ଚିନ୍ତାର କାରଣ ପାଲଟିଛି। ନମ୍ବର ସେଭେନ୍, ସାଧାରଣତନ୍ତ୍ର ଦିବସ ପାଇଁ ଟ୍ରାଫିକ୍ ହେବ କଡ଼ାକଡ଼ି। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଅନୁଷ୍ଠିତ ହେବ। ଏହାର ଶୃଙ୍ଖଳିତ ପରିଚାଳନା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ମାର୍ଗଦର୍ଶିକା ଜାରି କରାଯାଇଛି। 22 ତାରିଖ ଅପରାହ୍ନ 2:30-5 ଓ 24 ତାରିଖ ସକାଳ 7:00-10:30 ମଧ୍ୟରେ ପରେଡ୍ ଅଭ୍ୟାସ ହେବ। ଏହି ସମୟରେ ଜାରି ହୋଇଥିବା କଟକଣା ବଳବତ୍ତର ରହିବ। ଧାର୍ଯ୍ୟ ଜାଗାରେ ପାର୍କିଂ ନ କଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ନମ୍ବର ଏଇଟ୍, OBC କମିଶନଙ୍କ କାର୍ଯ୍ୟାଳୟ 6 ମାସକୁ ବୃଦ୍ଧି। ଅନ୍ୟାନ୍ୟ ପଛୁଆ ବର୍ଗ ବା OBCମାନଙ୍କର ବର୍ଗୀକରଣ ପ୍ରସଙ୍ଗରେ ପର୍ଯ୍ୟବେକ୍ଷଣ ଲାଗି ଗଠିତ କମିଶନର କାର୍ଯ୍ୟାଳୟ ଅବଧିକୁ ଆସନ୍ତା July 31 ପର୍ଯ୍ୟନ୍ତ ଅର୍ଥାତ୍ 6 ମାସ ବୃଦ୍ଧି କରାଯାଇଛି। ଏନେଇ ଏକ ପ୍ରସ୍ତାବକୁ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ନମ୍ବର ଏଇଟ୍, ଅଧ୍ୟାପକଙ୍କୁ ମନା ଘରୋଇ କୋଚିଂ ସେଣ୍ଟର। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ କଲେଜରେ ଅଧ୍ୟାପନା କରୁଥିବା ଅଧ୍ୟାପକଙ୍କୁ ଘରୋଇ ଟ୍ୟୁସନ ଓ କୋଚିଂ ଉପରେ ଲାଗିବ ଅଙ୍କୁଶ। ଅଧ୍ୟାପକଙ୍କୁ ଘରୋଇ ଭାବେ ପାଠ ପଢ଼ାଇବାକୁ ବାରଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ବି ଚେତାବନୀ ଦେଇଛନ୍ତି, ଘରୋଇ ଭାବେ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ, ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନେବେ। ଯେଉଁ ଅଧ୍ୟାପକମାନେ ଘରୋଇ କୋଚିଂ କରୁଛନ୍ତି ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ନିୟମ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର ନାଇନ୍, ପ୍ରକାଶ ପାଇଲା 2019 UPSC ଇଣ୍ଟରଭ୍ୟୁ ତାରିଖ। ସେବା ଆୟୋଗ ବା UPSC ସିଭିଲ ସର୍ଭିସ ପରୀକ୍ଷା 2019 ଇଣ୍ଟରଭ୍ୟୁର ତାରିଖ ଘୋଷଣା କରିଛି।
ୟୁପିଏସ୍ସି ମୁଖ୍ୟ ପରୀକ୍ଷା ବା ୟୁପିଏସ୍ସି ମ୍ୟାଥ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଥିବା ପରୀକ୍ଷାର୍ଥୀ ଇଣ୍ଟରଭ୍ୟୁରେ ସାମିଲ ହେବେ। ପରୀକ୍ଷାର୍ଥୀଙ୍କୁ ୟୁପିଏସ୍ସି ୱେବସାଇଟ୍ ଯାଇ ନିଜ ନିଜର ଇଣ୍ଟରଭ୍ୟୁ ତାରିଖ ଚେକ୍ କରିପାରିବେ। ଆୟୋଗ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ମୁଖ୍ୟ ପରୀକ୍ଷା 20, 22, 28 ଏବଂ 29 ସେପ୍ଟେମ୍ବର 2019 ଆୟୋଜିତ କରିଥିଲା। ନୋଟିଫିକେସନ୍ ଅନୁସାରେ ଆୟୋଗ ୟୁପିଏସ୍ସି 2019 ଆୟୋଜନ 17 ଫେବୃଆରୀ 2020 ଆରମ୍ଭ କରିବ ଏବଂ ତାପରେ ଜାରି ରହିବ। ନମ୍ବର 10, ସଡ଼କ ଉପରେ ଓହ୍ଲାଇ ପଡ଼ିଲା ଉଡ଼ାଜାହାଜ। ଏକ ବିମାନ କାଲି ଉତ୍ତରପ୍ରଦେଶରେ ସଦରପୁର ଗାଁ ନିକଟରେ ଇଷ୍ଟର୍ଣ୍ଣ ଫେରିଫେରାଲ୍ ଏକ୍ସପ୍ରେସ୍ ୱେରେ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି। ତେବେ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଚଳନ୍ତା ସଡ଼କ ଉପରେ ଏହି ବିମାନ ଓହ୍ଲାଇ ଦିଆଯାଇଛି। ବିମାନର ଏପରି ଅବତରଣ ପରେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିମାନର କିଛି ଅଂଶ ଭାଙ୍ଗି ଯାଇଥିବାରୁ ପରିଲକ୍ଷିତ ହୋଇଛି। ତେବେ ଏହି ଘଟଣାର କୌଣସି ହତାହତ ହେବାର ଖବର ନାହିଁ। ନମ୍ବର 11, ସରିବାକୁ ବସିଲା ବର୍ଷ, ମିଳିଲାନି ସ୍କୁଲ ପୋଷାକ। 2 ମାସ ପରେ ସରିବ 2019-20 ଶିକ୍ଷାବର୍ଷ। ତେବେ ଏପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରେ 3.5 ଲକ୍ଷ ଛାତ୍ରଛାତ୍ରୀ ପାଇନାହାନ୍ତି ମାଗଣା ପୋଷାକ। ସରକାରୀ ଘୋଷଣା ଅନୁଯାୟୀ APL ବର୍ଗ ଛାତ୍ର ଓ ଅନୁଦାନପ୍ରାପ୍ତି ସରକାରୀ ବିଦ୍ୟାଳୟର ବାଳକ ବାଳିକାଙ୍କୁ ଏ ବର୍ଷ ମାଗଣା ପୋଷାକ ଦିଆଯିବ କଥା। ହେଲେ ଦୁର୍ଭାଗ୍ୟର ବିଷୟ, ଶିକ୍ଷାବର୍ଷ ଶେଷ ହେବାକୁ ବସିଥିଲେ ମଧ୍ୟ ପିଲାଙ୍କ ପାଖରେ ପହଞ୍ଚି ପାରିନି ପୋଷାକ। କେବେ ପହଞ୍ଚିବ ସେ ନେଇ ବି କାହା ପାଖରେ ଠିକ୍ ଉତ୍ତର ନାହିଁ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।